ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର Telemetry Tracking and Command Network Mission Control କ୍ୟାମ୍ପସରେ ଚନ୍ଦ୍ରୟାନ 3 ଅଭିଯାନରେ କାର୍ଯ୍ୟ କରିଥିବା ବୈଜ୍ଞାନିକମାନଙ୍କୁ ଭେଟିଛନ୍ତି। ଚନ୍ଦ୍ରୟାନ 3ର ବୈଜ୍ଞାନିକ ଟିମ୍କୁ ଭେଟିବା ପାଇଁ ଗ୍ରୀସରୁ ଆଜି ଆସି ଆଜି ସକାଳେ ପ୍ରଧାନମନ୍ତ୍ରୀ ବାଙ୍ଗାଲୋରରେ ପହଞ୍ଚିବା ପରେ ଏଚ୍ଏଏଲ୍ ବିମାନ ବନ୍ଦର ବାହାରେ ରାସ୍ତାରେ ସ୍ଥାନୀୟ ଲୋକେ ଢୋଲ ବଜାଇ ନୃତ୍ୟ କରିବା ସହିତ ଜାତୀୟ ପତାକା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥିବା ବ୍ୟାନରରେ ହଲାଇ ଦେଇଥିଲେ। ଜନସାଧାରଣଙ୍କୁ ସମ୍ବୋଧନ କରିବା ବେଳେ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଲେ, "ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ।" ତାପରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିବେ ବୋଲି ପୂର୍ବରୁ ଏକ୍ସ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଥିଲେ, "ବାଙ୍ଗାଲୋରରୁ ଅବତରଣ କଲି। ଚନ୍ଦ୍ରୟାନ 3କୁ ସଫଳ କରି ଭାରତକୁ ଗୌରବାନ୍ୱିତ କରିଥିବା ଇସ୍ରୋର ଅସାଧାରଣ ବୈଜ୍ଞାନିକମାନଙ୍କୁ ଭେଟିବାକୁ ଯିବି। ମହାକାଶ କ୍ଷେତ୍ରରେ ଆମ ଦେଶର କୃତିତ୍ୱର ସାମର୍ଥ୍ୟ ହେଉଛି ସେମାନଙ୍କର ପ୍ରତିବଦ୍ଧତା ଓ ଅଦମ୍ୟ ଆଗ୍ରହ।" Telemetry Tracking and Command Network Mission Control କ୍ୟାମ୍ପସରେ ISRO ମୁଖ୍ୟ ଏସ୍ ସୋମନାଥ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୋଭର ଓ ପ୍ରଜ୍ଞା ଓ ଲ୍ୟାଣ୍ଡର ବିକ୍ରମ ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି। ଏହା ସହିତ ସେ ବିକ୍ରମର ଏକ ପ୍ରତିରୂପ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଛନ୍ତି, ଯାହାକି ଆପଣଙ୍କୁ ଆମେ ଭିଡ଼ିଓରେ ଦେଖାଇବାକୁ ଚାହୁଁଛୁ।